ଯେତେବେଳେ ବାପା କରେ ପୁଅର ଶ୍ରାଦ୍ଧ, ଥରେ ଭାବନ୍ତୁ ସେ ବାପା କେଡ଼େ ହତଭାଗାଟି ହୋଇଥିବ। କିନ୍ତୁ ଏ ବାପାଟା ଆଜି ତା ପୁଅର ମୃତ୍ୟୁକୁ ନେଇ ଦୁଃଖିତ ନୁହେଁ, ବରଂ ନିଜକୁ ଗର୍ବିତ ବୋଲି ଅନୁଭବ କରୁଛି। ଆଉ ଏମିତି ପୁଅ ତାକୁ ପୁଣି ଥରେ ମିଳୁ ବୋଲି କାମନା କରୁଛି। ଆଜି ହେଉଛି ତାଙ୍କ ପୁଅର ପଞ୍ଚମ ଶ୍ରାଦ୍ଧବାର୍ଷିକ। ଆଉ ବାପା ତା ଗାମୁଛାରେ ଅତି ଶ୍ରଦ୍ଧାରେ ପୁଛି ଦେଉଛି ପୁଅର ଫଟୋକୁ, ଯେମିତି ପୁଅର ଫଟୋରେ ଧୂଳିମୂଳି ନ ଜମୁ। ଆପଣମାନେ ଭାବୁଥିବେ କି କିଏ ଏହି ବାପା ଆଉ କିଏ ଏହି ପୁଅ? ଆଜି ଆମେ ସେହି ପୁଅ କଥା କହୁଛୁ ଯିଏ ଠିକ 5 ବର୍ଷ ତଳେ ଆଜିର ଦିନରେ ନିଜ ମାଟି ମା ପାଇଁ ଶହୀଦ ହୋଇଥିଲେ। ଆମେ ସେହି ଶହୀଦ ମନୋଜଙ୍କ କଥା କହୁଛୁ। ପୁଲୱାମାରେ ହୋଇଥିବା ଆକ୍ରମଣ କଥା ତ ସଭିଏ ମନେ ରଖିଥିବେ। ସାରା ଦେଶ ଆଜି ଭାରତୀୟ ଯବାନଙ୍କ ବୀରତ୍ୱର ଗାଥା ଓ ବଳିଦାନକୁ ସ୍ମରଣ କରିବା ସହ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆଜିର ଦିନରେ ଭାରତ ମାଟିରେ ଆତତାୟୀଙ୍କ ବିସ୍ଫୋରଣରେ ଶହୀଦ ହୋଇଥିଲେ ଅନେକ ବୀର ଯବାନ। ଏଥିରେ ଥିଲେ କଟକ ଜିଲ୍ଲା ନିଆଳି ଥାନା ରତନପୁର ପଞ୍ଚାୟତର ଜିତେନ୍ଦ୍ର ବେହେରାଙ୍କର ଏକମାତ୍ର ପୁଅ ମନୋଜ କୁମାର ବେହେରା। 2006 ମସିହାରେ ବିଏସ୍ଏଫ୍ରେ ଯୋଗ ଦେଇଥିବା ବେଳେ ଫେବୃଆରୀ 14, 2019 ମସିହାରେ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିଲେ ମନୋଜ। ଆଜି ମନୋଜଙ୍କ ପଞ୍ଚମ ଶ୍ରାଦ୍ଧ ଦିବସରେ ତାଙ୍କର ପ୍ରତିମୂର୍ତ୍ତି ନିକଟରେ ଅମର ଆତ୍ମାର ସଦ୍ଗତି ପାଇଁ ଗୀତାପାଠ କରାଯାଉଛି। ହେଲେ ପୁଅର ଶହୀଦ ହେବାକୁ ନେଇ ଦୁଃଖିତ ଥିଲେ ମଧ୍ୟ ନିଆଳି ଅଞ୍ଚଳରୁ ଜନ୍ମଗ୍ରହଣ କରି ଦେଶ ସେବାରେ ପ୍ରାଣବଳୀ ଦେଇଥିବାରୁ ଗର୍ବିତ ହୋଇଥିବା କହିଛନ୍ତି ବାପା ଜିତେନ୍ଦ୍ର ବେହେରା। ଏପରିକି ଆଉ ଗୋଟିଏ ପୁଅ ଥିଲେ ତାଙ୍କୁ ମଧ୍ୟ ସେନାରେ କାର୍ଯ୍ୟ କରିବାକୁ ପଠାଇଥାନ୍ତେ ବୋଲି ମଧ୍ୟ କହିଛନ୍ତି। ତେବେ ଆଜି ଶ୍ରାଦ୍ଧ ଦିବସରେ ସାରା ନିଳି ଅଞ୍ଚଳ ଶହୀଦ ମନୋଜ ବେହେରାଙ୍କୁ ଝୁଲୁଛି। ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ।